ନଥାନ୍ତା। ବର୍ତ୍ତମାନ ସମସ୍ତେ ଟ୍ରୋଲ କରୁଛନ୍ତି ମତେ। ଲୋକ କିଛି ନ ବୁଝିକି ମତେ ବହୁତ ଗାଳି କରୁଛନ୍ତି ସୋସିଆଲ ମିଡିଆରେ, ଆପଣ ଦେଖି ବି ପାରୁଥିବେ। ଆଉ ମୁଁ ଏସବୁ ସହି ପାରୁନି, ମୋଠି ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ। ମୋ ସ୍ୱପ୍ନ ତ ସବୁ ପାଣିରେ ମିଶିଗଲା। ମୁଁ ଏଇଥିରେ ହିଁ କିଛି କରିବାକୁ ଚାହୁଁଥିଲି। ମୋର ଏଇଥିରେ ସୋସିଆଲ ମିଡିଆରେ ହିଁ ମୁଁ କିଛି ମୁଁ ସେଥିରୁ ଇନକମ୍ ବି କରୁଥିଲି। ମୁଁ ସେଇଥିରେ ବହୁତ ମାନେ ଲୋକ ସମସ୍ତେ ଭଲ ପାଉଥିଲେ, ସମସ୍ତେ ଭଲ ପାଇବା ଦଉଥିଲେ, କିନ୍ତୁ ଆଉ ସେସବୁ କିଛି ନାହିଁ। ମୋ କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା। ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମତେ ପ୍ରପୋଜ କରିଥିଲା କି ବାହା ହବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡିଓ ମଧ୍ୟ କରିଥିଲା। ଭିଡିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡିଓକୁ ରଖିକି ମତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡିଓ ପୋଷ୍ଟ କରିଦେବି। ଭିଡିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ବାହା ହେବାର ତୋର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି। ତାପରେ ଯେତେବେଳେ ମୁଁ ଜାଣିଲି ସେ ମତେ ବାହା ହବନି, ମତେ ଡାଇରେକ୍ଟ କହୁଛି ନାଇଁ, ମୁଁ ତତେ ବାହା ହେଇପାରିବିନି, କାହିଁକି ନା ଆମ ଘରେ ରାଜି ହେବେନି, ତମର ଛୋଟ ଜାତି, ତୁ ତମକୁ ଛୁଇଁବା କଥା ନୁହଁ, ସବୁ ଏସବୁ କଥା କହିଲା। ମୁଁ କହିଲି, ଏସବୁ କି କଥା ହେଲା? ତୁମେ ତ ଫାଷ୍ଟରୁ ହିଁ ମତେ, ମୁଁ ତ ଜାତି କଥା କ୍ଲିୟର କରିକି ଭଲ ପାଇଥିଲି ନା, ମୁଁ ତ ସେମିତି କାହା ସହିତ ଶାରୀରିକ ସମ୍ପର୍କ ରଖିନି। ଗୋଟେ ଝିଅ ଯେତେବେଳେ ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣିଥିବ ବୋଲି ସେ ଫିଜିକାଲ ହେଲା ନା, ସେମିତି ତ ମୁଁ ହେଇନଥାନ୍ତି ନା। ପୋଲିସ କେମିତି ଆପଣ ହଇରାଣ କଲା? କୋଉ କୋଉ ଜାଗାକୁ ଯାଇଥିଲେ କଲେ ନେଇ, କଣ କେମିତି ପୋଲିସ କେମିତି କଲା ଆପଣଙ୍କୁ? ପୋଲିସ ଯେତେବେଳେ ସେ ଭିଡିଓଟା ଭାଇରାଲ ହେଲା, ସେତେବେଳକୁ ଆମର କିଛି ସମ୍ପର୍କ ନଥିଲା। ମୁଁ ମୋ ବାଟରେ ଥିଲି, ସେ ତା ବାଟରେ ଥିଲା। କିଛି ମାସ ପରେ ସେ ଭିଡିଓଟାକୁ ଭାଇରାଲ କରିଦେଇଛି, ସେଇଟା ବି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି କିନ୍ତୁ ଯେଉଁ ଭାଇରାଲ ଫଟୋ ଦେଖାହେଉଛି, ତା ଦେହରେ ଜସ୍ମିନି ତେଲ ଧରିଛି ସେ ଝିଅ, ପୁରା ନଙ୍ଗଳା ହେଇଛି, ଦିହରେ ଖଣ୍ଡେ କପଡ଼ା ନାହିଁ। ଜସ୍ମିନି ନଡ଼ିଆ ତେଲ, ସେ ନଡ଼ିଆ ତେଲଟାକୁ ଟେକିକି ଏମିତି ଦେଖାଉଛି, ଗୋଟେ ହାତରେ ମାରି ଆଉ ଗୋଟେ ହାତରେ ତା ତଳେ ମାରୁଛି। ଆରେ, ଯଦି ତତେ ଜୋର ଜବରଦସ୍ତ କଲେ, ତୁ ସେ ପୁଅଟି ତଳେ ଶୋଇଛି, ତୁ ତା ଉପରେ ମୁହଁ ପଛପଟକୁ କରିକି କ'ଣ କରୁଥିଲୁ ସେଠି? ତତେ ଜୋର ଜବରଦସ୍ତି, ଜୋର ଜବରଦସ୍ତ କାହାକୁ କରାଯାଏ? ଯିଏ ପାଞ୍ଚ ଜଣ ତିନି ଜଣ ମାଡ଼ି ବସି ଜଣ ଜୋର କରେ। ତମେ ତ ଗୋଟାଏ ଘରେ ଦୁଇ ଜଣ ରହିଛ, ଫେର ନିଜେ ଭିଡ଼ିଓ ସୁଟିଂ କରୁଛ, ସେ ଭିଡ଼ିଓକୁ ଭାଇରାଲ କରୁଛ। କ'ଣ ନା ମୋତେ ଜୋର ଜବରଦସ୍ତ। ଝିଅମାନେ ଅତି ଡେଞ୍ଜର ହେଇଗଲେଣି। ଟଙ୍କା ପାଇଁ ଏ ଝିଅଗୁଡ଼ା ଏତେ ଉଦ୍ଧତ ହେଇଯାଇଛନ୍ତି, ଟୋକାମାନଙ୍କୁ ବ୍ଲାକମେଲିଂ କରୁଛନ୍ତି। କିରେ, ତମର ଯଦି ଇଚ୍ଛା ହେଲା, କ'ଣ ହେଲା କି ତମେ ଯଦି ତମର ଟୋକାକୁ ପ୍ରେମ ହେଲା, ତାହେଲେ ତମ ଘରେ କବାଟ ଦେଇକିରି ଯାହା ହେବା କଥା ହେବ। ଇଏ ପଦାକୁ ଭିଡ଼ିଓ ଆଉଛି କେମିତି? ତାମାନେ ତମର ଇଚ୍ଛା ନଥିଲା। ତତେ ଯଦି ଜୋର ଜବରଦସ୍ତ କଲେ, ତାହେଲେ ତୋର ଭିଡ଼ିଓ କଲା କିଏ? ଆଉ ସେ ଭିଡ଼ିଓରେ ତ ତୁ ଜମା ଦେଖାଯାଉନୁ ଜୋର ଜବରଦସ୍ତି ଭଳିଆ। ତୁ ତ ଜସ୍ମିନି ତେଲ ଦେଖାଉଛୁ ହାତରେ ଟେକିକିରି, ଜସ୍ମିନି ନଡ଼ିଆ ତେଲର ପ୍ରଚାର କରୁଛ ନା, ନଙ୍ଗଳା ହେଇକି ଦିହରେ କପଡ଼ା ଦୁଇ ଜଣଙ୍କର ନାହିଁ, ଜସ୍ମିନି ନଡ଼ିଆ ତେଲ ପ୍ରଚାର କରୁଛ। ଜସ୍ମିନ ନଡ଼ିଆ ତେଲ ପ୍ରଚାର କରୁଛନ୍ତି ନା ଆଉ କୋଉ କାର୍ଯ୍ୟ ଲାଗୁଛି? ଆରେ, ଜସ୍ମିନ ନଡ଼ିଆ ତେଲ ଧରିକି ବା ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ତେଲକୁ ଢାଳୁଛି। କଣ ପାଇଁ? ତଳେ ମାରୁଛି କ'ଣ ପାଇଁ? କାଳେ କାଟିବ, ତେଣୁ ନଡ଼ିଆ ତେଲଟାକୁ ମାରୁଛି, ଆଉ କ'ଣ? ସେ ତେଲକୁ ପ୍ରମୋସନ କରିବା ପାଇଁ ଭିଡ଼ିଓ କରୁଥିଲେ କି? ହେଇଥିବ, ତେଲ କମ୍ପାନୀ ଯଦି ମାଲ ଦେଇଥିବ, ସେଥିପାଇଁ ସେ ପ୍ରଚାର କରୁଛି। କ'ଣ ନଡ଼ିଆ ତେଲର ଆଡ୍ ସୁଟିଂ କରୁଥିଲେ ବୋଧେ ସିଏ ଆଉ।